ଜ୍ଞାନୀ ଭକ୍ତ ବନ୍ଧୁମାନେ ଆଜିର ଅଧ୍ୟାୟରୁ ଆମେ ଏତିକି ଶିଖିଲେ କାଳିଆ ଶାନ୍ତ ହେଉଛି ଭକ୍ତର ଅଧୀନ ମୋ କାଳିଆ ହେଉଛି ଭକ୍ତର ଅଧୀନ ଆମ ଶାନ୍ତି ସବୁ ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ ହଁ ଯିଏ ଚିଠି ଲେଖିଲେ ମଧ୍ୟ ଚିଠିଟିଏ ଦେଲେ ମଧ୍ୟ ପ୍ରଭୁ ତାକୁ ଗ୍ରହଣ କରନ୍ତି ଗଳାରେ ଲମ୍ବେଇକି ରଖନ୍ତି ମୋ ଭକ୍ତର ଚିଠି ଦାସିଆ ବାଉରୀ ବାଲିଗାଁରେ ଥାଇକି ନଡ଼ିଆ ବଢ଼ିଦେଲେ ପ୍ରଭୁକୁ ଗ୍ରହଣ କରିନେଲେ ଯାଜପୁରରୁ ବନ୍ଧୁ ମହାନ୍ତି ଆସିକି ପେଜ ନଳା ପାଖରେ ଶୋଇକି ରହିଲେ ଖାଇବା ଥାଳି ସୁନା ଥାଳି ବଢ଼େଇଦେଲେ କେତେ କେତେ ପ୍ରମାଣ ଥୁଆ ହେଇଛି ବାଙ୍କି ମୁହାଣରେ ବଳରାମ ଦାସ ବାଲିରେ ରଥ କରିକି ଡାକିଲେ ତାଙ୍କ ରଥକୁ ପଳେଇଲେ ସାଲବାଗ ଯୋଉଠୁ ଡାକିଦେଲା ସେଇଠି ରଥ ଅଟକିକି ରହିଲା ଏ କଥା ଆଜ୍ଞା କ'ଣ ଆମେ ତିଆରି କରୁଛନ୍ତି କାହିଁକି ଆମର ବିଶ୍ୱାସ ରହୁନି ଆଜ୍ଞା ଆମେମାନେ କାହିଁକି ମାନୁନାହାନ୍ତି ଯେ ଉପରବାଲା ବୋଲି ଜଣେ ଅଛି ବୋଲି କିଛି ଲୋକ କିଛି ମାନନ୍ତିନି ଆଜ୍ଞା ନାଇଁ ମନେ ରଖିବେ ଏ ପ୍ରମାଣ ଗୁଡ଼ିକ କ'ଣ ମିଥ୍ୟା କି ଆଜ୍ଞା ଦାସିଆ ବାଉରୀ ଡାକ ଶୁଣିନାହାନ୍ତି ପ୍ରଭୁ ଜୟଦେବ ଗୋସ୍ୱାମୀ ଯେତେବେଳେ ଗୀତଗୋବିନ୍ଦ ଲେଖିଲେ ସେତେବେଳେ ଗାଧେଇବାକୁ ଗଲାବେଳେ ଲେଖିଦେଇନାହାନ୍ତି ଦେହି ପଦ ପଲ୍ଲବ ମୁଦାରମ ଗୀତଗୋବିନ୍ଦରେ ଏ ଧାଡ଼ିଟା ଲେଖିଦେଲେନି ବଦସି ଯଦି କିଞ୍ଚିତ ପିଦମ୍ ତ ରୁଚି କୌମୁଦି ଦରସି ହର ତିମି ରମତି ଘୋରମ ସ୍ଫୁରଦ ଦରସି ଧବେ ତବ ବଦନ ଚନ୍ଦ୍ରମା ରୋଚୟତି ଲୋଚନ ଚକରମ ପ୍ରିୟ ଚାରୁ ଶିଳେ ଗୋ ମୁଞ୍ଚମୟୀ ମାନମ ନିଦାନମ ଦେହି ପଦ ପଲ୍ଲବ ମୁଦାରମ ତୁମ ପାଦମ ମୁଣ୍ଡରେ ଥୋଇଦିଅ ଲେଖିନାହାନ୍ତି ପ୍ରଭୁ ଜୟଦେବକୁ କେନ୍ଦୁବିଲୁଆ ଶାସନ ପର୍ଯ୍ୟନ୍ତ ପଳେଇଗଲେନି ମହାପ୍ରଭୁ ଚାଲି ଚାଲି ଭକ୍ତର ଅଧୀନ ଭଗବାନ କିନ୍ତୁ ବାପା ମା ମାନେ ଆମ ପାଖରେ ଦୁର୍ବଳତା ରହୁଛି କ'ଣ କହିଲେ ଆମ ହୃଦୟରେ ସେତିକି ପରିମାଣରେ ଦୃଢ଼ ବିଶ୍ୱାସ ନାହିଁ ଆଉ ଯଦି ଦୃଢ଼ ବିଶ୍ୱାସ ଥରେ ହେଇଯିବ ଆପଣ ମଧ୍ୟ ଚିଠି ଯଦି ଦେବେ କାଳିଆ ଶାନ୍ତ ଗ୍ରହଣ କରିବ ଆପଣ ଯଦି ଘରେ ବସିକି ନଡ଼ିଆଟିଏ ବଢ଼େଇଦେବେ କାଳିଆ ଶାନ୍ତ ଗ୍ରହଣ କରିବ କିନ୍ତୁ ହୃଦୟରେ ସେତିକି ଆସ୍ଥା ସେତିକି ବିଶ୍ୱାସ ରହିବା ଆବଶ୍ୟକ।